राजस्थान रे हेबाकु थिबा जातीय सीनियर टेनिकॉइट चैंपियनशिप पाई प्रस्तुति आरंभ कर दैछंती टेनिकॉइट खेलाळी आसंता फेब्रुवारी 7 रु 11 तारीख पर्यंत जयपुर रे हेबो चैंपियनशिप प्रतियोगिता सेथि पाई कटक सत्यव्रत स्टेडियम रे अभ्यास करूछंती खेलाळी हेले आवश्यक पांठी नथिबार सेमानक पाई खोली पारि नाही प्रशिक्षण शिविर तथापि आशा छाडी नाहंती खेलाळी निजो उद्यम रे चलाइछंती चेष्टा जातीय सीनियर टेनिकॉइट चैंपियनशिप पई चली जोरदार प्रस्तुति कटक सत्यव्रत स्टेडियम रे लगातार अभ्यास करछंती राज्य टेनिकॉइट टीम रो खेलाळी चैंपियनशिप रे भल प्रदर्शन करबा को लक्ष्य रखिछंती खेलाळी हेले सेमानक लक्ष्य रे बाधा साजिछि अर्थ राज्य टेनिकॉइट संघ पाखरे नै आवश्यक अर्थ फळरे प्रतियोगिता पूर्वरु शिविर टिए भी खोली पारुनी टीम रो 6 जण खेलाळी एकाठी अभ्यास करि पारु नाहंती ଉଭୟ ଦୁଇ ଟାଇମ୍ରେ ଆମେ ପ୍ରାକ୍ଟିସ୍ କରୁଛୁ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଆଉ ପିଲାଙ୍କ ଆମେ ଲାଗିଛୁ ଯେ ଆଉ ପାଗ ବି ଅନୁକୂଳ ଅଛି ଯେହେତୁ ଶୀତ ଦିନ ଟିକେ ଜଲ୍ଦି ଆସୁଛୁ ପଢ଼ିବାକୁ ଏଇଟା 43ତମ ନ୍ୟାସନାଲ୍ ହବ ସିନିୟର ନ୍ୟାସନାଲ୍ସ ଆମ ରାଜସ୍ଥାନରେ ହେଉଛି ଜୟପୁର ସହରରେ ସୱାଇ ମାନସିଂ ଷ୍ଟାଡିୟମ୍ରେ ଇଏ ହେଉଛି 7 ରୁ 11 ସେଠି ଟୁର୍ଣ୍ଣାମେଣ୍ଟ ହେବ ଆମ ଗସ୍ତ ଏଠୁ 4 ରୁ 13 ତାରିଖ ଯାଏଁ ଅଭିଯାନ ରହିବ ଆମର ଗତବର୍ଷ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 42ତମ ଜାତୀୟ ସିନିୟର ଟେନିକଏଟ୍ ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା ସେଠାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ରାଜ୍ୟର ଖେଳାଳିମାନଙ୍କୁ ରାଜସ୍ଥାନରେ ହେବାକୁ ଥିବା ଆଗାମୀ ଜାତୀୟ ଚାମ୍ପିଅନସିପ୍ ପାଇଁ ଚୟନ କରାଯାଇଛି ହେଲେ ରାଜ୍ୟ ସରକାରଙ୍କ ସହଯୋଗ ମିଳୁନଥିବାରୁ ରାଜ୍ୟ ସଂଘ ଏହି ଖେଳାଳିମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଲଗାଇ ପାରୁନାହିଁ ତଥାପି ଆଶା ଛାଡ଼ି ନାହାନ୍ତି କୋଚ୍ ଓ ରାଜ୍ୟ ସଂଘର କର୍ମକର୍ତ୍ତା ପିଲା ନିଶ୍ଚିତ ଭାବରେ 1 ରୁ 4 ଭିତରେ ନିଶ୍ଚିତ ଭାବରେ ଗୋଟେ 4 ନମ୍ବର ନିଶ୍ଚିତ ପାଇବେ ପ୍ରସ୍ତୁତ ତ ସକାଳ 2 ଘଣ୍ଟା ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ ଫାଷ୍ଟ ଆସି କୋର୍ଟ ରନିଂ ହୁଏ ତାପରେ ସିଙ୍ଗଲ୍ସ ଡବଲ୍ସ ସେହି ହିସାବରେ ଖେଳୁଛନ୍ତି କ୍ୟାମ୍ପ ତ ନିହାତି ଦରକାର ହେଉଛି ଯେହେତୁ ଆମ ପାଖରେ ଆର୍ଥିକ ପରିସ୍ଥିତି ଭଲ ନାହିଁ ତେଣୁକରି ଆମେ ଆମ ପଇସା ନିଜ ପଇସାରେ ଯାହା ଯେତିକି ଖର୍ଚ୍ଚ କରିକି ଅଳ୍ପ ପଇସାରେ ଆମେ କରୁଛୁ ଆଉ କ'ଣ ଆମେ ଏଠୁ 5 ତାରିଖ 4 ତାରିଖ ଆମେ ଏଠି ଅଭିଯାନ କରିବୁ ଏବଂ କ୍ୟାମ୍ପ ବିଷୟରେ ଗୋଟେ କ୍ୟାମ୍ପ ଆମେ କରିବାକୁ ଚାହୁଁଛୁ କିନ୍ତୁ ଆର୍ଥିକ ଅଭାବରୁ ବହୁତ ଆମେ କିଛି କରିପାରୁନୁ ଯେଉଁଟାକି ସରକାର ଯଦି ଆମକୁ ଟିକେ ଆର୍ଥିକ ସାହାଯ୍ୟ କରିବେ ଆମେ ବହୁତ କିଛି କରିପାରିବୁ ଜାତୀୟ ଟେନିକଏଟ୍ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଏହି ଟିମ୍କୁ ଟିକିଏ ପ୍ରୋତ୍ସାହନ ମିଳିଲେ ଏମାନେ ବି ରାଜ୍ୟର ନାଁ ଗୌରବାନ୍ୱିତ କରିବେ କଟକରୁ କ୍ୟାମେରାମ୍ୟାନ୍ ଦୁବେଦ ମିଶ୍ରଙ୍କ ସହ ଅଜୟ ଦାସ ନ୍ୟୁଜ୍ 18 ଓଡ଼ିଆ